ଓଡିଶା ପ୍ଲସ ଖବର ହିଁ ଖବର। ପୂଜା ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦରବଚ୍ଛା ବାଲିପଡ଼ା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦେବଦେବ ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କାର୍ଯ୍ୟ କରିବାର ଦିନ ଆରମ୍ଭ ହୋଇଛି। ଏହି ଅବସରରେ ତିନି ଦିନ ଧରି ଏକ ମହାଯଜ୍ଞର ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ଉପଲକ୍ଷେ 108 କଳସ ଶୋଭାଯାତ୍ରାରେ ମହିଳା ପୁରୁଷମାନେ ନିକଟସ୍ଥ ଲୁଣା ଓ ଚିତ୍ରପଳା ସଙ୍ଗମ ସ୍ଥଳରୁ କଳସୀରେ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଆଧ୍ୟାତ୍ମିକ ପରିବେଶରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ ଓଡ଼ିଶା। ଓଡ଼ିଶା ପ୍ଲସ।